ଆଜି କଟକ ସହର ସ୍ଥିତ ବିଡ଼ାନାସୀ ଚହଟାଘାଟର ଚହଟେଶ୍ୱର ଶିବ ମନ୍ଦିରଠାରେ ସାମାଜିକ ଅନୁଷ୍ଠାନ ସମନ୍ୱୟ ପକ୍ଷରୁ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଲୋଚନା ଚକ୍ରରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଆଇନଜୀବୀ ଶ୍ରୀଯୁକ୍ତ କବୀର କୁମାର ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ସମୟରେ ଆଇନଜୀବୀ ବଂଶୀଧର ଶତପଥୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ଆଇନଜୀବୀ ଆଲୋକ କୁମାର ପଣ୍ଡା, ଅବିନାଶ ପରିଡ଼ା, ନିବାସ ଚନ୍ଦ୍ର ମିଶ୍ର, କିଶୋର ଚନ୍ଦ୍ର ସ୍ୱାଇଁ ଓ ଅଶୋକ ଦଳାଇ ପ୍ରମୁଖ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସସ୍ମିତା ଜେନା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ମନୋଜ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହେବା ଅବସରରେ କିଛି କବିମାନଙ୍କ ଦ୍ୱାରା ଏକ କବିତା ପଠୋତ୍ସବ କରାଯାଇଥିଲା। ଆଇନଜୀବୀ ଶ୍ରୀଯୁକ୍ତ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଚାଲ ଚାଲ। ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ସଂଗଠନ ସମ୍ପାଦକ, ସମନ୍ୱୟ ପରିବାର ସମ୍ପାଦକ କାମ କରୁଛି। ଆଜି ସମନ୍ୱୟ ପରିବାର ତରଫରୁ ଶ୍ରୀ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କ ଉପରେ ଆଲୋଚନା କରାଯାଇଥିଲା। ଆଉ ଏହାର ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ ଲୁଚି ରହିଥିବା ସତ୍ୟ ପ୍ରତିଭା, ପ୍ରାବନ୍ଧିକ, କବି ଏବଂ ଲେଖକମାନଙ୍କର ପ୍ରତିଭାକୁ ଉନ୍ମୋଚନ କରିବା, ସେମାନଙ୍କୁ ଜାଗୃତ କରିବା ଏବଂ ଲୋକଲୋଚନରେ ପହଞ୍ଚାଇବା। ଆଉ ଆଜିକା ଡେଟ୍ରେ ଯେଉଁ ସାହିତ୍ୟ ଲୁଚି ଯାଉଛି, ତା'ର ଲୁକାୟିତ ପ୍ରତିଭା କେମିତି ଆମେ ଉଦ୍ଭାବିତ କରି ଲୋକଙ୍କ ପାଖରେ ପହଞ୍ଚିବା, ତାର ମୁଖ୍ୟ ଉଦ୍ଦେଶ୍ୟ। ସମନ୍ୱୟ ସଂଗଠନର କାର୍ଯ୍ୟକାରୀ ସମ୍ପାଦକ ହିସାବରେ ଏତିକି ବକ୍ତବ୍ୟ ଦେବାକୁ ଚାହୁଁଛି ଯେ ଆଜିର ଏଇ ଯେଉଁ ସାହିତ୍ୟ ସଭା ଅନୁଷ୍ଠାନଟି ହେଲା, ତାହା ସମସ୍ତଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହେଲା ଏବଂ ସୁରୁଖୁରୁରେ ପରିଚାଳିତ କରିଥିବାରୁ ମୁଁ ସଭାପତି ଶ୍ରୀ ଦୁଃଖୀଶ୍ୟାମ ଦାସ ଏବଂ ସଂଗଠନର ସମସ୍ତ ସଦସ୍ୟବୃନ୍ଦଙ୍କୁ ସାଧୁବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନକୁ ଦ୍ରୁତ ଗତିରେ ଆହୁରି ସୁସାଫଲ୍ୟମଣ୍ଡିତ ଭାବରେ ଗଢ଼ି ଚାଲିବ, ଏତିକି କାମନା କରୁଛି। ଯେଉଁ ସାହିତ୍ୟ ଅନୁଷ୍ଠାନ କରିକି ଯେଉଁ ସାହିତ୍ୟ ବା ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ପ୍ରଚାର କରୁଛନ୍ତି, ଏହା କେତେ ଦୂର ଆପଣ ସଫଳ ହେବେ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସଫଳ ହେବୁ ଏବଂ ଏଥିରେ ଦୁଇମତ ନାହିଁ। ଏବଂ ଆଜିକା ଦିନରେ ସାହିତ୍ୟର ଯେଉଁ ପରିଭାଷା ବଦଳିଗଲାଣି ଏବଂ ସାହିତ୍ୟ ସଭାମାନ ବହୁତ କମ୍ ଦେଖିବାକୁ ମିଳୁଛି। ତେଣୁ ଆମର ଏଇ ଯେଉଁ ସଂଗଠନର ମୁଖ୍ୟ ଇଚ୍ଛା ବା ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସାହିତ୍ୟକୁ କେମିତି ଦିନକୁ ଦିନ ଆଗକୁ ବଢ଼େଇ ନେବା ଏବଂ ଆମର ଯେଉଁ ପିଲାମାନେ ଆସୁଛନ୍ତି ବା ଆଗାମୀ ଦିନର ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନେ କିପରି ସାହିତ୍ୟକୁ ଭଲ ପାଇବେ, ସାହିତ୍ୟ ବିଷୟରେ ଆଲୋଚନା କରିବେ ଏବଂ ସାହିତ୍ୟ ଚର୍ଚ୍ଚାରେ ଭାଗ ନେବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ତେଣୁ ଆମର ଏଇ ସଂଗଠନଟି ନିଶ୍ଚିତ ସେଥିପ୍ରତି କାମ କରିବ। ଶ୍ୟାମ ଦାସ, ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ସମନ୍ୱୟ ଅନୁଷ୍ଠାନର ସଭାପତି। ଆଜି ଏହି ସଭାରେ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଜ୍ଞାନ ପିପାସୁ ଡକ୍ଟର ଶ୍ୟାମ ଶାସ୍ତ୍ରୀଙ୍କ ଉପରେ ଆଲୋଚନା କରାଯାଇଛି। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକଙ୍କ ବିଷୟରେ ଆଲୋଚନା କରାଯାଉ ନାହିଁ, ଆମେ ସେଇ ଟପିକ୍ଟିକି ହାତକୁ ନେଉଛୁ ଏବଂ ଯାହାଦ୍ୱାରା କି ସମାଜ ହେଉ, ବାହାର ଲୋକ ହେଉ, ସମାଜ ପ୍ରଶଂସା କରୁଛନ୍ତି। ଏବଂ ଏଗୁଡ଼ାକ ଆମେ ପାଇବା ଭାରି ଡିଫିକଲ୍ଟ ହେଉଛି, କାହିଁକିନା ତାଙ୍କ ଉପରେ ସେମିତି କିଛି ରେଫରେନ୍ସ ନାହିଁ, ଯୋଗାଡ଼ କରିବାକୁ ପଡ଼ୁଛି। ତେଣୁ ସମାଜରେ ତାଙ୍କରି ଆଦର୍ଶ ନୀତିକୁ ପ୍ରଚାର କରିବା ସହିତ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ପ୍ରତିଜ୍ଞା କରୁଛୁ ଏବଂ ଆମ ଭିତରେ ଭାଇଚାରା ରକ୍ଷା କରି ଭାଇ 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 ଚଳିବା, ନିଜ ଭିତରେ ସ୍ନେହ ସହାନୁଭୂତି ଦେଇ ଚଳିବା, ଏଇଭଳିଆ ଗୋଟେ ଶପଥ ନେଇଛୁ। ଏବଂ ସମନ୍ୱୟ ଆଗାମୀ ଦିନରେ ଆହୁରି ଆଗକୁ ଯିବ। ସମସ୍ତଙ୍କର ସହଯୋଗ ରହିଛି ଆଉ ମୋର ବିଶ୍ୱାସ ସେଟା ଅଛି। ଏବଂ ଆମର ସାନ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଆଜି ଆପଣମାନେ ଦେଖୁଥିବେ କେତେ ସହଯୋଗୀ ସେମାନେ। ତେଣୁ ଏହି ସହଯୋଗ ଆଗାମୀ ଦିନରେ ମିଳିଲେ ଆମେ କେତେ ଯେ ଆଗକୁ ଯାଇପାରିବୁ ସାହିତ୍ୟକୁ ନେଇକରି। ଆପଣ କେତେ ବାଟ ଆଗେଇଛନ୍ତି? କେତେ ସଫଳତା ହାସଲ କରିଛନ୍ତି? ସଫଳତା ତ ବହୁତ ଅନେକ କରିଛୁ। ଏଇଠୁ ଆରମ୍ଭ କଲେ। ଆମେ ବହି, ଗୋଟିଏ ଗୋଟିଏ ବହି ପ୍ରତିବର୍ଷ କରୁଛୁ ସମନ୍ୱୟ ନାଁରେ। ତାର କାରଣ ହେଉଛି, ଆମର ଯେଉଁ ପ୍ରବନ୍ଧ ଗୁଡ଼ା ପଢ଼ା ହେଉଛି, ସେଇ ପ୍ରବନ୍ଧ ଗୁଡ଼ା ବହି ଗୁଡ଼ାକ ହେଇଗଲେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଏବେ ବି ଆଉ ଗୋଟେ ବହି ଅଛି। ତେଣୁ ଆମେ ସଭା ସମିତି କରିବା ଦ୍ୱାରା ସାଥି ସାଥି ଆମେ ଖଣ୍ଡେ ଖଣ୍ଡେ ବହି ଆମେ ମୁଦ୍ରଣ କରୁଛୁ ଆଉ ପ୍ରକାଶ କରୁଛୁ, ହେଲା କି? ତେଣୁ କଲେ କ'ଣ ହେବ, ସାଧାରଣ ଲୋକଙ୍କ ପାଖରେ ବହିଟା ପହଞ୍ଚି ପାରୁଛି, ସ୍କୁଲ କଲେଜରେ ପହଞ୍ଚି ପାରୁଛି। ସାଥି ସାଥି ଆମେ ଜାଣୁଛନ୍ତି ଯେ ସାହିତ୍ୟ ପାଇଁ ଏମାନଙ୍କ ଅବଦାନ କ'ଣ, ରାଜ୍ୟ ପାଇଁ ଅବଦାନ କ'ଣ, ଭାଷା ପାଇଁ ଅବଦାନ କ'ଣ, ଦେଶ ପାଇଁ ଅବଦାନ କ'ଣ। ଆଜି ଯେମିତି ଶ୍ରୀ ଡକ୍ଟର ଶ୍ରୀରାମ ଦାସଙ୍କର ଅବଦାନ ବିଷୟରେ ଆପଣ ଜାଣିଲେ ଯେ ସେ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ତାଙ୍କର ଅପରିମିତ ମାନେ ପ୍ରତିଭା ସମାଜକୁ ବହୁ ବାଟରେ ବହୁ ଭାବରେ ଦିଗ୍ଦର୍ଶନ ଦେଇଛି। ସେଇଭଳି ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଲୁକ୍କାୟିତ ପ୍ରତିଭାମାନଙ୍କୁ ଆମେ ଆଗକୁ ଆଣିବୁ। ଠିକ୍। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।